ଅନାଦି ଅନନ୍ତ କାଳରୁ ମହାପୁରୁଷମାନେ ସେମାନଙ୍କ ଜୀବନ କାଳରେ ଯୁଗ ସିଦ୍ଧାନ୍ତକୁ ଅବଲମ୍ବନ କରି ଆସିଛନ୍ତି। ଏହି ସୁନିୟନ୍ତ୍ରିତ ଜୀବନଧାରା ଓ ସଙ୍ଗୀତପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ସେମାନଙ୍କୁ ସମାଜ ପ୍ରତି ଗଠନମୂଳକ ମୂଲ୍ୟ ପ୍ରଦାନ କରିବାରେ ସହାୟକ ହୋଇପାରିଛନ୍ତି। ସେମାନଙ୍କ ସମାର୍ଜିତ ଭାବନା ଓ ଲୋକଙ୍କ ଉପକାର ଚିତ୍ତବୃତ୍ତି ନିର୍ମାଣ କରିବାରେ ଏହି ପ୍ରାଚୀନ ସିଦ୍ଧାନ୍ତମାନ ସହାୟକ ହୋଇଛନ୍ତି। ଫଳରେ ସେମାନେ କହୁଥିଲେ, ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟକୁ ବଞ୍ଚିବାକୁ ଦିଅ। ଋଷି ବଶିଷ୍ଠ, ବୁଦ୍ଧ, ଜୈନ, ଚୀନର କନଫୁସିୟସ୍, ଗୋରଖନାଥ, କନକରାଜା ପ୍ରଭୃତି ଏହି ସିଦ୍ଧାନ୍ତକୁ ବିଶ୍ୱାସ କରି ଜନସମାଜର ହିତ ସାଧନ କରିବାରେ ବ୍ରତୀ ହୋଇଛନ୍ତି। ପଶୁ ଭଳି କେବଳ ଆହାର, ନିଦ୍ରା, ଭୟ ଓ ମୈଥୁନ ନୁହେଁ, ଏକ ବ୍ୟବସ୍ଥିତ ଜୀବନ ଯାତ୍ରା ହିଁ ସମସ୍ତଙ୍କ ଆଦର୍ଶ ଓ ଧ୍ୟେୟ ହୋଇ ରହିଛି। ବେଦ, ବିଜ୍ଞାନ ଓ ଉପନିଷଦ ବଞ୍ଚିବାର କଳା ଓ ଜୀବନଧାରାରେ ବିଜ୍ଞାନକୁ ଉପଲବ୍ଧି କରିଛନ୍ତି। ଏହି ତତ୍ତ୍ୱକୁ ଗଭୀର ଭାବେ ଅନୁସରଣ କରାଯାଇଥିବା ଭାଷାରେ ଯୁଗ କୁହାଯାଇପାରେ। କାରଣ ଶ୍ରୀମଦ୍ ଭାଗବତ ଗୀତାରେ ଯୁଗ କର୍ମ କୌଶଳ ବୋଲି ଉଲ୍ଲେଖ କରାଯାଇଅଛି। ମହର୍ଷି ପତଞ୍ଜଳି 195ଟି ସୂତ୍ର ମାଧ୍ୟମରେ ଉକ୍ତ ଯୋଗଶାସ୍ତ୍ରକୁ ପୃଥିବୀବାସୀଙ୍କ କଲ୍ୟାଣ ନିମନ୍ତେ ଉତ୍ସର୍ଗ କରିଛନ୍ତି। ପରବର୍ତ୍ତୀ କାଳରେ ଅନେକ ଯୋଗୀ ଋଷିମାନେ ଏହି ଶାସ୍ତ୍ର ସମ୍ପର୍କରେ ଅଧିକାଧିକ ଚର୍ଚ୍ଚା କରିଛନ୍ତି। ବୁଦ୍ଧ ଓ ଜୈନମାନେ ଏହାକୁ ଆଗକୁ ବଢ଼ାଇ ନେଇଛନ୍ତି। ପରବର୍ତ୍ତୀ କାଳରେ ଗୋରଖନାଥ, ଭର୍ତ୍ତୃହରି, ମତ୍ସ୍ୟେନ୍ଦ୍ରନାଥ ପ୍ରଭୃତି ସେମାନଙ୍କ ଶିକ୍ଷା ପ୍ରଶିକ୍ଷଣ ମାଧ୍ୟମରେ ଏହାକୁ ପୁଷ୍ପିତ ଓ ପଲ୍ଲବିତ କରିଛନ୍ତି। ସ୍ୱାସ୍ଥ୍ୟରାମ ହଠଯୋଗ ପ୍ରଦୀପିକାରେ ଅତ୍ୟନ୍ତ ସରଳ ଉପାୟରେ କିପରି ଯୋଗଶାସ୍ତ୍ରକୁ ବୁଝିହେବ, ସେଥିପାଇଁ ଯତ୍ନବାନ ହୋଇଛନ୍ତି। ଶିବସୂତ୍ର, ଗ୍ୟାରଣ୍ଡ ସଂହିତା, ଯୁଗ ବାସିଷ୍ଠ ରାମାୟଣ, ଯୁଗର ଆତ୍ମବଳୀ ପ୍ରଭୃତି ନାନା ଯୁଗଗ୍ରନ୍ଥ ଖୁବ୍ ପ୍ରସିଦ୍ଧ ଲାଭ କରିଛି ଓ ନିଜ ଗୁଣରେ ସେଗୁଡ଼ିକ ପ୍ରସିଦ୍ଧ ଲାଭ କରିଛନ୍ତି। ଭାରତରେ 1920 ଶତକରେ ଆବିର୍ଭୂତ ଯୋଗୀମାନେ ଯୋଗଶାସ୍ତ୍ରକୁ ସମୁଚିତ ଭାବେ ବିକଶିତ କରିଛନ୍ତି। ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ପରମହଂସ ନିଗମାନନ୍ଦ, ଯୋଗାନନ୍ଦ, ଶିବାନନ୍ଦ ଓ ତାଙ୍କ ଶିଷ୍ୟ ସ୍ୱାମୀ ସତ୍ୟାନନ୍ଦ ପ୍ରଭୃତି ସେମାନଙ୍କ ମଧ୍ୟରେ ଅନ୍ୟତମ। ଯୁଗ ସଂସ୍କୃତ ମୂଳଧାତୁ ଯୁଜ୍‌ରୁ ଆସିଅଛି। ଏହାର ଅର୍ଥ ହେଉଛି ଯୁଗ, ସଂଯୋଗ ବା ମିଶ୍ରଣ। ଯୁଗର ଅର୍ଥ ହେଉଛି ଆତ୍ମା ଓ ପରାତ୍ମାଙ୍କ ମଧ୍ୟରେ ସଂଯୋଗ। ଯୁଗର ଅର୍ଥ ହେଉଛି ଆତ୍ମା ପରାତ୍ମାଙ୍କ ମଧ୍ୟରେ ସଂଯୋଗ। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ଯୁଗର ଅର୍ଥ ହେଉଛି ସମତତ୍ତ୍ୱ। ଯୋଗ ଉଚ୍ୟତେ ଅର୍ଥାତ୍ ସମତତ୍ତ୍ୱ ଭାବେ ହିଁ ଯୁଗ। ଆହୁରି ମଧ୍ୟ କୁହାଯାଇଛି, ଯୁଗ କର୍ମସୁ କୌଶଳମ୍ ଅର୍ଥାତ୍ କର୍ମ କରିବାରେ କୌଶଳକୁ ହିଁ ଯୁଗ କୁହାଯାଏ। ବଶିଷ୍ଠ ସଂହିତାରେ କୁହାଯାଇଛି, ମନ ଉପାଏ ଯୁଗ ଅର୍ଥାତ୍ ଚଞ୍ଚଳ ମନକୁ ଶାନ୍ତ କରିବାର କଳା ହିଁ ଯୁଗ। ମହର୍ଷି ପତଞ୍ଜଳିଙ୍କ ମତ ଅନୁସାରେ ଯୁଗ ଚିତ୍ତବୃତ୍ତି ନିରୋଧ ଅର୍ଥାତ୍ ଚିତ୍ତବୃତ୍ତିକୁ ନିରୋଧ କରିବାକୁ ହିଁ ଯୁଗ କୁହାଯାଏ। ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କ ମତ ଅନୁସାରେ ଚିନ୍ତାଧାରା, ଅନୁଭବ ଓ କାର୍ଯ୍ୟର ସମନ୍ୱୟତାକୁ ଯୁଗ କୁହାଯାଏ। ସରଳ ଅର୍ଥରେ ଯୁଗକୁ ବିଶ୍ଳେଷଣ କଲେ ଏହା ପ୍ରତୀୟମାନ ହୁଏ।
ଯେ ଶରୀର ପ୍ରାଣ ଓ ମନ ସହିତ ଆତ୍ମାର ମିଳନକୁ ଯୋଗ କୁହାଯାଏ। କାରଣ ଏହା ହିଁ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଶରୀର ପ୍ରାଣ ଓ ମନ ଆତ୍ମା ସହ ଏକ ହୋଇ କ୍ରମଶଃ ପରାତ୍ମା ତତ୍ତ୍ୱରେ ମିଳିତ ହେବାକୁ ସମର୍ଥ ହେବେ। ଇନ୍ଦ୍ରିୟ ପ୍ରାଣ ଓ ମନ ପ୍ରତ୍ୟେକ ଭିନ୍ନ ଭିନ୍ନ ମାର୍ଗରେ ଯିବା ଫଳରେ ଜୀବନ ସଙ୍ଗୀତ ବିହୀନ ହୋଇପଡ଼େ। ସେସବୁକୁ ଏକତ୍ର କରିବା, ଏକାଭିମୁଖ କରିବା ହିଁ ଯୋଗ। ଏହି ଏକତ୍ର ହେବା ମାର୍ଗଗୁଡ଼ିକୁ ଭକ୍ତି, ଜ୍ଞାନ, କର୍ମ, ରାଜଯୋଗ ଓ ଓଟ ଯୋଗ ବୋଲି କୁହାଯାଇପାରେ। ତେଣୁ ମଣିଷ ଜୀବନରେ ଲକ୍ଷ୍ୟ ହେଲା ଯୋଗ ସାଧନା ମାଧ୍ୟମରେ ଆତ୍ମଜ୍ଞାନ ଲାଭ କରି ଦିବ୍ୟ ଯୋଜନାକୁ ଜାଣିବା ଓ ତଦ୍ ଅନୁସାରେ ନିଜର କର୍ତ୍ତବ୍ୟରେ ପ୍ରବୃତ୍ତ ହେବା। ଭଗବାନଙ୍କ ଜୀବନରେ ପ୍ରକାଶ କରିବା ଓ ଜୀବନର ଲକ୍ଷ୍ୟ ଭାବରେ ଅଭିହିତ କରାଯାଇଥିବାରୁ ମୁନି ଋଷିମାନେ ନାନା ପ୍ରକାର ମାର୍ଗ ଅବଲମ୍ବନ କରିବାର ଦେଖାଯାଏ। ସର୍ବଦା ମନେ ରଖିବା ଉଚିତ ଯେ ଯୋଗ କେବଳ କେତେଗୁଡ଼ିଏ ଯୋଗାସନ ନୁହେଁ ବା କିଛି ଧ୍ୟାନ ନୁହେଁ। ଯୋଗ ପୂର୍ଣ୍ଣାଙ୍ଗ ମାନବତାର ପ୍ରାପ୍ତି କ୍ଷେତ୍ରରେ ଏକ ପରିପୂର୍ଣ୍ଣ ପଦକ୍ଷେପ। ଯୋଗ ଅଭ୍ୟାସ ମାଧ୍ୟମରେ ଅନାଦି କାଳରୁ ଯୋଗୀ ଋଷିଗଣ